ଆପଣ ଦେଖୁଛନ୍ତି ଆଙ୍ଗୁଠି। ତହସିଲ କର୍ତ୍ତୃପକ୍ଷଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବେଧଡ଼କ ଚୋରାଚାଲାଣ ହେଉଛି ପଥର। ଲିଜ୍ ହୋଇନଥିବାରୁ ଉନ୍ନତମାନର ପଥର ଥିବା ଚମ୍ପୁଆ ତହସିଲ ଅନ୍ତର୍ଗତ ଲକ୍ଷ୍ମୀବସୀ ପଥର ଖଣି ଏବେ ପଥର ମାଫିଆଙ୍କ କବ୍ଜାରେ। ଦିନରେ ଚଢ଼ାଉ ହେବା ଆଶଙ୍କାରେ ମୁଖ୍ୟତଃ ରାତି ଅଧରୁ ପାହାନ୍ତା ଯାଏ ଦୈନିକ ଟ୍ରିପ୍ ଟ୍ରିପ୍ ପଥର ଟ୍ରାକ୍ଟର ମାଧ୍ୟମରେ ଝୁମ୍ପୁରା ତହସିଲ ଅଧୀନରେ ଥିବା ଏକ ପଥର କ୍ରସରକୁ ଏହି ପଥର ଚୋରାଚାଲାଣ କରାଯାଉଥିବା ବେଳେ ଏହାକୁ ନେଇ ଲକ୍ଷ୍ମୀବସୀ ଗ୍ରାମରେ ଦେଖାଦେଇଛି ଅସନ୍ତୋଷ। ପଥର ମାଫିଆମାନେ ସୁଚିନ୍ତିତ ଉପାୟରେ କିଛି ଗରିବ ଲୋକଙ୍କୁ ଏଠାରେ ଦିନବେଳା ପଥର ପିଟାରେ ନିୟୋଜିତ କରି ରାତିରେ ଅକ୍ଲେଶରେ ଟ୍ରାକ୍ଟର ଯୋଗେ ଏହି ପଥର ଚୋରା ଚାଲାଣ କରୁଛନ୍ତି। ଦିନବେଳା ଚଢ଼ାଉର ଆଶଙ୍କା ରହିଥିବାରୁ ରାତିକୁ ଏମାନେ ଆୟୁଧ କରିଥିବା ବେଳେ ମାସକୁ ହଜାର ହଜାର ଟ୍ରିପ୍ ପିଟା ପଥର ଚାଲାଣ ହେଉଛି। ଏହି ପଥର ଖଣି ପାଖକୁ ଝୁମ୍ପୁରା ତହସିଲ ଅଧୀନରେ ଥିବା ଏକ କ୍ରସରକୁ ଏହି ପଥର ଚୋରା ଚାଲାଣ କରି ପଥର ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କରାଯାଉଥିବା ବେଳେ ଏପଟେ ରାଜ୍ୟ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ପଥର ଚାଲାଣ ଯୋଗୁଁ ଲକ୍ଷ୍ମୀପସି ଗ୍ରାମକୁ ଯାଇଥିବା ରାସ୍ତାଟି ତାର ଅସ୍ତିତ୍ୱ ହରାଇ ସାରିଥିବା ବେଳେ ଏହା ଉପରେ ଅଙ୍କୁଶ ଲଗାଇବାରେ ଚମ୍ପୁଆ ତହସିଲ ବିଫଳ ହୋଇସାରିଛି। କେନ୍ଦୁଝରରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମ୍ ଟିଭି।